पाँच अरे हाँ कोई को भूल जाती अरे विरा होते तो भविष्य तो है रूपा पाँच होती तो अरे मुझे तो रूपा दूसरे आते हैं से तो मैं रूपा पाँच तो और दो तो बच्चे तो तब तक से भागे पाँच और क्या आती थी तो मुझे एक बार क्या सोचते मुझे किसी सपोर्ट कर बाबा ଆପଣ ଏମିତି କ'ଣ କହୁଛନ୍ତି ମୋର କିଛି ସମ୍ପର୍କ ଆରେ ହଁ ଏ ରୂପା ପାଉଛି ଦିନେ ନା ଦିନେ ଅତୀତ କଥା ମନେ ପକାଇଥାନ୍ତି ମୁଁ ସେଇଥିପାଇଁ କହୁଛି ତ ଏ ହୀରାମୂର୍ତ୍ତି ଆଉ ଏ ରୂପା ପାଉଛି ତ ଆଇରନ୍ ସେଟ୍ ଭିତରେ ତୁ ସାଇଡ୍ ରହ ଆଉ ଗୋଟେ କଥା ମନେ ରଖିବୁ ଯେମିତି ଏ ଦୁଇଟା ଯାକ ଜିନିଷ କେବେ ଭୁଲି ନଥାନ୍ତି अरे कहीं के पता तो जबरन है वो तो पछुर को तो किछे माने पड़ो मन रख तो ना कहिदा दुनिया रे मोर के सब होचंती ओ बापा भाई भौणी कोन के होचंती तोते जो दिन मु प्रथम करी पादरे पिंदी सेई दिन मो जीवन रो सुख शांति और संतुष्टि सब लिपि जाई मो बापा मां भाई ठारो मु तोरे जाई तथापि मु तोते हजई देई ए असुविधा पड़ी मु तोते बिक्री करी देई काहे कि जानि छु काहे कि ना तोते पर मो जन भाई मते उपहार देई थिला तुम जे पर्यंत मो बापा मां भाई भौणी करे ठीक करे न देइचो ना ମୁଁ ତ କେବେ ଶାନ୍ତିରେ ବଞ୍ଚିବ କେବେ ବି ଶାନ୍ତିରେ ବଞ୍ଚିବ ମୋ ଭାଇ ମାନେ କୋଉଠି ଅଛନ୍ତି ଯାଅ ସେମାନଙ୍କୁ ତୁ କହିଦବୁ ମୁଁ ଏଠି କେତେ ଦୁଃଖରେ ଅଛି ଘର ବୋଲି କାମ କରୁଛି ଚାକରରେ ପଇଲେ ମରେ କଟୁଛି ଏଇ अरे तू कोण ଅସହାୟତା କୁ ବୁଝି ପାରୁନ ମୋ ଅସହାୟତା अरे ଥରୁଟେ ମତେ କହିଦେ ସେମାନଙ୍କର ଠିକଣା କହିଦେ ମତେ ସେମାନେ ଯେତେ ଶୀଘ୍ର ମତେ ଏଠୁ ନେଇ ଯାଆନ୍ତୁ ତାହେଲେ ମୁଁ ଏମିତି କାନ୍ଦୁଥିବି ଜୀବନ ସାରା ଆଖିରେ ଲୁହ ଗଡ଼ାଉଥିବି ଅସହାୟ ବିକଳ କାନ୍ଦୁଥିବି ଥରୁଟେ ତୁ ସେମାନଙ୍କର ଠିକଣା ମତେ ଦେଇଦେ ମୋ ହଜିର ଅତୀତକୁ ତୁ ମତେ ଫେରେଇ ଦେ अरे କହିଦେ ଦୁନିଆରେ ମୋର କିଏ ସବୁ ଅଛନ୍ତି ମୋ ବାପା ମାଆ ଭାଇ ଭଉଣୀ କୋଉଠି ଅଛନ୍ତି ସେମାନେ
ରଖିଛନ୍ତି ବୋଲି ମୁଁ ତତେ କିଛି ବି କହିପାରୁନି। ତାର ହୋଇଥିଲେ ତତେ ଶୀଘ୍ର ଶୀଘ୍ର ଏଇ ଘରୁ